ବାହାରେ ଅଛି। ଯାହାର କେହି ନାହିଁ, ତା ପାଇଁ ପ୍ରଭୁ ଭୋଳାନାଥ ଅଛନ୍ତି। ଭକ୍ତିର ସହ ତାଙ୍କ ପାଖକୁ ଯେଉଁ ବି ଆଶା ନେଇକି ଯାଅ, ସେ ତାକୁ ନିଶ୍ଚୟ ପୂରଣ କରନ୍ତି। ସେଥିପାଇଁ ତ ସେ ଆଶୁତୋଷ। ଆରେ, ସେ ତ ଗୋଟେ ବେଲ ପତ୍ରରେ ହିଁ ଶାନ୍ତି। କ'ଣ ଆପଣମାନେ ଜାଣିଛନ୍ତି ସେ କାହିଁକି ତାଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଧାରଣ କରିଛନ୍ତି? ତେବେ ଆସନ୍ତୁ ଆଜି ଜାଣିବା ଏହି ରହସ୍ୟ ବିଷୟରେ। ଶିବପୁରାଣ ଅନୁସାରେ ଦକ୍ଷ ପ୍ରଜାପତିଙ୍କ 27 ଜଣ ନକ୍ଷତ୍ର କନ୍ୟାଙ୍କୁ ଚନ୍ଦ୍ରଦେବ ବିବାହ କରିଥିଲେ, କିନ୍ତୁ ସେ କେବଳ ରୋହିଣୀଙ୍କୁ ହିଁ ଭଲ ପାଉଥିଲେ। ଅନ୍ୟ 26 ଜଣ ନକ୍ଷତ୍ର କନ୍ୟା ଏହି କଥାକୁ ତାଙ୍କ ପିତା ଦକ୍ଷ ପ୍ରଜାପତିଙ୍କୁ ଜଣାଇଲେ। ଏଥିରେ ଦକ୍ଷ ପ୍ରଜାପତି କ୍ରୋଧିତ ହୋଇ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଲେ କି ତୁମ ଆକାର କ୍ଷୟ ହୋଇଯିବ। ଏହାପରେ ଚନ୍ଦ୍ରଦେବଙ୍କ ଆକାର କ୍ଷୟ ହେବାକୁ ଲାଗିଲା। ଏହି ପୀଡ଼ାକୁ ସହି ନପାରି ସେ ପ୍ରଭୁ ଭୋଳାନାଥଙ୍କୁ କଠୋର ତପସ୍ୟା କଲେ। ପ୍ରଭୁ ଭୋଳାନାଥ ପ୍ରସନ୍ନ ହେଲେ। ତାଙ୍କ ପୀଡ଼ାକୁ କମ୍ କରିବାକୁ ସେହି ଅର୍ଦ୍ଧଚନ୍ଦ୍ରକୁ ତାଙ୍କ ମସ୍ତକରେ ଧାରଣ କଲେ। ସେହି ଦିନଠୁ ସେ ଚନ୍ଦ୍ରମୌଳେଶ୍ୱର ନାମରେ ପରିଚିତ ହେଲେ। ଚନ୍ଦ୍ରଦେବ ଯେଉଁ ସ୍ଥାନରେ ପ୍ରଭୁ ଶିବଙ୍କୁ ତପସ୍ୟା କରିଥିଲେ, ସେ ସ୍ଥାନଟି ସୋମନାଥ ଜ୍ୟୋତିର୍ଲିଙ୍ଗ ନାମରେ ପରିଚିତ ହେଲା। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସେହି ଜ୍ୟୋତିର୍ଲିଙ୍ଗଟି ଅନ୍ୟତମ। ପୁରାଣରେ ମାନ୍ୟତା ଅଛି କି ପ୍ରଜାପତି ଦକ୍ଷଙ୍କ ଅଭିଶାପ ଯୋଗୁଁ ଚନ୍ଦ୍ରଦେବଙ୍କ ଆକାର ଆଜି ବି ପୂର୍ଣ୍ଣିମା ତିଥିରେ ବଢ଼େ ଓ ଅମାବାସ୍ୟା ତିଥିରେ କ୍ଷୟ ହୁଏ। ସେଥିପାଇଁ ଦୁଇଟି ପକ୍ଷ ତିଆରି ହେଲା, ଗୋଟିଏ କୃଷ୍ଣ ପକ୍ଷ, ଅନ୍ୟଟି ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷ ଆସିଲେ ଚନ୍ଦ୍ରର ଆକାର ଧୀରେ ଧୀରେ ବଢ଼ିବାକୁ ଲାଗେ, ପୂର୍ଣ୍ଣିମା ହୁଏ। ଚନ୍ଦ୍ରଗ୍ରହଣ ମଧ୍ୟ ଏହି ତିଥିରେ ହୁଏ। କିନ୍ତୁ କୃଷ୍ଣ ପକ୍ଷରେ ଚନ୍ଦ୍ରର ଆକାର ଧୀରେ ଧୀରେ କମିବାକୁ ଲାଗେ, ଅମାବାସ୍ୟା ହୁଏ। ସୂର୍ଯ୍ୟପରାଗ ମଧ୍ୟ ଏହି ତିଥିରେ ହୁଏ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଜୟ ସୀତାରାମ।